ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ମା ଝିଅ ଏଠି ଆମେ ଲାଗି ପଡ଼ୁଛୁ ପୁରା ଜୋରସୋର କାମରେ। ମୋ ବୋଉ ବି ତାର ଲାଗି ପଡ଼ୁଛି ତା କାମରେ। ତାପରେ ମୁଁ ଏଠି ଆଉ ଝାଡ଼ୁ ମୁଁ ବି ଟିକେ ଧୁଆଧୁଇ କରିଦେଲି, କାହିଁକିନା ସଂକ୍ରାନ୍ତି ମାନେ ଆମର ସବୁ ଜିନିଷ। ତାପରେ ମୁଁ ସବୁ ସଫାସଫି କରିସାରିଲା ପରେ ମୁଁ ଚାଲିଗଲି ଫୁଲ ତୋଳିବା ପାଇଁ। ମୁଁ ଜାଣିଛି ମୁଁ ନୂଆ ନୂଆ ବ୍ଲଗ୍ ବନେଇଛି, ଆପଣମାନଙ୍କୁ ଏତେ ଖାସ୍ ଲାଗୁନଥିବ, ତଥାପି ମୋତେ ଟିକେ ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ଭଲ କରିଦିଅନ୍ତୁ। ଆଉ ମୁଁ ଏଠି କେତେଟାକ ଫୁଲ ତୋଳୁଛି ମୋତେ କମେଣ୍ଟରେ କହିବେ। ତ ଏଠି ମୁଁ ଫୁଲ ତୋଳି ସାରିକି ଦେଖନ୍ତୁ ମାନେ ସକାଳର ସୂର୍ଯ୍ୟ ଉଦୟ, କାହିଁକିନା ଅଳସୁଆ ମାନେ ତ କେବେ ଦେଖିପାରିବେନି। ତ ଏଠି ମୁଁ ଟିକେ ଛାତ ଉପରେ ଠିଆ ହେଇକି ଦେଖୁଥିଲି, କାହିଁକିନା ସକାଳ ସକାଳ ସୂର୍ଯ୍ୟ ଉଦୟ ଦେଖିଲେ ବହୁତ ସୁନ୍ଦର ଲାଗେ ଆଉ ଶୀଘ୍ର ଦେହ ଭଲ ରୁହେ। ତାପରେ ମୁଁ ଏଠି ଆସି ଲାଗିଥିଲି ରୋଷେଇ କାମରେ, କାହିଁକିନା ଆଜି ଦିନ ସାରା ଆମର ଭାତ ହେବନି, ଆମକୁ ଏବେ ଖାଇବା ପାଇଁ ପଡ଼ିବ। ତ ଏଠି ମୁଁ ଟିକେ ସିମେଇ ଆଉ ମଟର ଆଳୁ ବସି ଦେଇଥିଲି ପ୍ରେସରରେ, ଆଉ ଅଟା ରହି ଦେଇଥିଲି। ତାପରେ ମୋର ସବୁ ଜିନିଷ ତିଆରି ହୋଇଗଲା। ଏଠି ଆମେ ବସିଗଲୁ ଖାଇବା ପାଇଁ। ତାପରେ ଏଠି ଟିକେ ଶୋଇ ପଡ଼ିଥିଲି, ଖାଇକି ଉଠି ସାରିକି ମୋ ବାପା ଆଣିଥିଲେ ତରଭୁଜ ମୁଁ ଟିକେ କାଟିକି ଖାଇ ଦେଇଥିଲି। ଆଉ ପଣା ସଂକ୍ରାନ୍ତି ମାନେ ସ୍ପେଶାଲ ପଣା ତ ନିହାତି ଟିକେ ଖାଇତେ ହେବ। ତ ଏଠି ଆମର ପଣା ଟିକେ ଖାଇ ଦେଇଥିଲୁ। ଆପଣମାନଙ୍କର ସଂକ୍ରାନ୍ତି କେମିତି କଟିଲେ କମେଣ୍ଟରେ କହିବେ, ଆଉ ପଣା କିଏ ଖାଇଲେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ପଣା ଖାଇବା ପାଇଁ ଆସୁଛ ଆସିକି ଆମ ଘରେ ଖାଇଯାଉ।